ଖଇରା ମହାବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଜି 21/6/23 ତାରିଖ ଖଇରା ମହାବିଦ୍ୟାଳୟର ପରିସରରେ ଏନ୍ସିସି ୟୁନିଟ୍ ତରଫରୁ ନବମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଖଇରା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ପାଢ଼ୀ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଆୟୋଜକ ଲେବ୍ଲାଣ୍ଟ ଡକ୍ଟର ଉଦୟରଞ୍ଜନ ଦାସ ଭାରତର ବିଶ୍ୱକୁ ଯୋଗ ଏକ ଶ୍ରେଷ୍ଠ ଅବଦାନ ବୋଲି ବକ୍ତବ୍ୟ ରଖିଥିଲେ। ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ବିଷୟରେ ବୁଝାଇଥିଲେ। ଆମନ୍ତ୍ରିତ ଅତିଥି ଭାବରେ ସଂସ୍କୃତ ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଯୋଗ ଦେଇ ଯୋଗ ମାଧ୍ୟମରେ କିଭଳି ମନ ଶରୀର ଶୁଦ୍ଧି ହେବା ସହିତ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ହୋଇପାରିବ ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏନ୍ସିସି ଛାତ୍ରୀ ଲିମନ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଡକ୍ଟର ଉଦୟରଞ୍ଜନ ଦାସ ଶ୍ରୀ ନିରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ମହର୍ଷି ପତଞ୍ଜଳିଙ୍କର ଯୋଗାସନ ଓ ପ୍ରାଣାୟାମ ଶିକ୍ଷା ଦିଆଯାଇଥିଲା। ଆଉ ସର୍ବଶେଷରେ ଲିମ୍ବନ ପାଣିଗ୍ରାହୀ ପ୍ରସ୍ତାବ ଅପୂର୍ବ ଧନ୍ୟବାଦ ଅର୍ପଣ ଦେଇ ସଭାସାଙ୍ଗ କରାଯାଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କର ଏହି ରିପୋର୍ଟ।